যদি চা কিংবা কফি হঠাৎ আপনার ড্রেস উপরে লাগি যায় তেবে আপন মানে বুঝিপারি যে সাগে সাঙ্গে কম করা আপনার ভাবেন যে আমার ড্রেসটি খারাপ হয়েগে কিন্তু আজ চালু আমি ভিডিও মাধ্যম জাঁয়া যদি আপন মান কেবে ভুল বসত অজাণতরে আপনার ড্রেস রে চা কিংবা কফি রাগ লাগিযুচি তো আপন মানে কেমি সহজ উপায়ের রিমুভ করে পে से उपाय गुडा जाणबा तर चालन तो व्हिडिओ आरंभ करबा

ପ୍ରଥମ ଉପାୟରେ ଆପଣମାନେ କ'ଣ କରିବେ ନା କିଛି ପାଣି ଫୁଟେଇ ନେବେ ସେଇ ଫୁଟି ସାରିଲା ପରେ ପାଣିଟି ସେଥିରେ ଏବେ ଆପଣମାନେ ଯେଉଁଠି ଆପଣଙ୍କର ଦାଗ ଲାଗିଛି ଚା' ବା କଫି ଦାଗ ଡ୍ରେସର ତାକୁ ଆପଣମାନେ ସେ ଗରମ ପାଣିରେ ଟିକେ ସମୟ ଡିପ୍ କରିକି ରଖନ୍ତୁ ପ୍ରାୟ ଅଧଘଣ୍ଟା ଛାଡ଼ିଲେ ବହୁତ ବେଟର୍ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ତାପରେ ସେଠୁ ବାହାର କରି ଆପଣମାନେ ସାବୁନ ଦ୍ୱାରା ସଫା କରନ୍ତୁ ଦେଖିବେ ଚା କିମ୍ବା କଫି ଦାଗ ଚାଲିଯିବ ନହେଲେ ଆପଣମାନେ କ'ଣ କରିବେ କିଛି ଆଳୁକୁ ପାଣିରେ ପକାଇ ଆପଣମାନେ ଫୁଟାଇବେ ଯେଉଁଟାକି ଆଳୁ ସିଝେଇ ପାରନ୍ତି ଯେଉଁଟା କୁହନ୍ତି ସିଝେଇ ପାରିବେ ତାପରେ ଆଳୁକୁ ଆପଣମାନେ ବାହାର କରିନେବେ ବାହାର କରି ନେଇ ସାରି ସେଇ ଯେଉଁ ଆଳୁ ପାଣି ଯେଉଁ ଫୁଟିଥିବ ଯେଉଁ ପାଣିଟା ସେ ପାଣିରେ ଆପଣମାନେ ଚା ଦାଗ ବା କଫି ଦାଗକୁ ଡ୍ରେସ୍ରୁ ଆରାମସେ ଛଡ଼ାଇ ପାରିବେ ସେଥିପାଇଁ ଆପଣମାନେ କ'ଣ କରିବେ ନା ସେ ପାଣିରେ ଯେଉଁ ଆଳୁ ପାଣିରେ ଆପଣମାନେ ଆପଣଙ୍କର ଚା' ଦାଗ ବା କଫି ଦାଗ ଲାଗିଥିବା ପୋଷାକକୁ ଭିଜେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ ଅଧଘଣ୍ଟା ପରେ ଆପଣମାନେ ସାବୁନ ଦ୍ୱାରା ତାକୁ ଧୋଇପାରିବେ ଦେଖିବେ ଚା' ଆଉ କଫି ଦାଗ ପୁରାପୁରି ଚାଲିଯିବ ନହେଲେ ଆପଣମାନେ ଯେଉଁଠି ଆପଣଙ୍କର ଦେଖିଲେ ଚା' କିମ୍ବା କଫି ଦାଗ ଲାଗିଛି ସେଠି ସଙ୍ଗେ ସଙ୍ଗେ ଲେମ୍ବୁ ଘଷନ୍ତୁ ଲେମ୍ବୁ ଘଷି ସାରିକି ଆପଣମାନେ ଡାଇରେକ୍ଟ ସୂର୍ଯ୍ୟ କିରଣରେ ଶୁଖେଇ ଦିଅନ୍ତୁ ଦେଖିବେ ଦାଗଟି ଆପଣଙ୍କର ହାଲକା ହୋଇଯିବ ত আপোনাৰ চাবুন দ্বাৰা চফা কৰবে দেখিব দাগ পূৰাপুৰি চলি যাব নহ'লে আপোনাৰ সমান পৰি ধৰা ভিনেগাৰ কু পাণিৰে মিছা তাৰপৰা এই মিশ্ৰণক আপোনাৰ চা বা কফি দাগ যি লাগিছে সেই আপোনাৰ এই পানীৰে আপোনাৰ সেই কপড়া ডিপ কৰি ৰখু পোন্ধৰ কোডিয়ে মিনিট পৰ্যন্ত তাৰপৰা আপোনাৰ নৰ্মাল যে ধেমে চা আৰু কফি দাগ পূৰাপুৰি চালি যাব ଲେମ୍ବୁ ଏବଂ ଭିନେଗାର ପରି ବେକିଂ ସୋଢ଼ା ମଧ୍ୟ ଚା' ଦାଗକୁ ଅତି ସହଜରେ ଦୂର କରିଥାଏ ସେଥିପାଇଁ ଦାଗଯୁକ୍ତ କପଡ଼ାକୁ ଗରମ ପାଣିରେ ପାଞ୍ଚରୁ ଦଶ ମିନିଟ୍ ପର୍ଯ୍ୟନ୍ତ ଭିଜାନ୍ତୁ ତାପରେ ଦାଗ ଉପରେ ଏକ ଚାମଚ ବେକିଂ ସୋଡ଼ା ପକାଇ ଘଷନ୍ତୁ ବର୍ତ୍ତମାନ ଏହାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ଆପଣମାନେ ଛାଡ଼ି ଦିଅନ୍ତୁ ତାପରେ ଆପଣମାନେ ଥଣ୍ଡା ପାଣିରେ ଧୁଅନ୍ତୁ ଦେଖିବେ ଚା' ଦାଗ ପୁରାପୁରି ଚାଲିଯିବ